ଉଠି ସତ୍ୟ ମରଣ ଯେ ଉଠି ସତ୍ୟ ଜନ୍ମ ଯେ ଉଠି ସତ୍ୟ ମରଣ ଯେ ଉଠି ସତ୍ୟ ଦୁନିଆ ଆଖିରୁ ପୋଛି ଦବା ପାଇଁ ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ ଅଛି ବା କାହାର ହାତ ସତ୍ୟ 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 ସତ ତାର ନାହିଁ ପୁଣ୍ୟ ପାପ ଏ ଛୋଟ ବଡ଼ କିଛି ନାହିଁ ତାହାରି ଆଖିରେ ଠିକଣା ବେଳକୁ ଦିଏ ଅସଲ ସାକ୍ଷୀରେ ଦୁନିଆ ଆଖିରୁ ପୋଛି ଦବା ପାଇଁ ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ ଅଛି ବା କାହାର ହାତ ସତ୍ୟ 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 ଆପଣଙ୍କ ଏଇ ରିପୋର୍ଟରେ ସେ ଗୋଟିଏ ପ୍ରଶ୍ନ ବାଛି ଏ ପାଗଳଟି କିଏ ସେ ଯିଏ ବି ହଉ ଏ ହତ୍ୟାକାଣ୍ଡରେ ସ୍ପଷ୍ଟ ହେଇଯାଇଛି ଯେ ବୈଦ୍ୟନାଥ ମହାନ୍ତିର ହାତ ଅଛି ୟା ବି ହେଇପାରେ ବୈଦ୍ୟନାଥ ମହାନ୍ତି ପଇସା ପତ୍ର ଦେଇ ପାଗଳାର ମୁହଁ ବନ୍ଦ କରିଦେଇଛି ଅସମ୍ଭବ ନୁହେଁ ପାଗଳ ତ ମତେ ନିଜେ କହୁଥିଲା ସେ ପଇସା ପାଇଁ ସବୁକିଛି କରିପାରେ ଆପଣଙ୍କ ଏଇ ରିପୋର୍ଟଟା ସାଂଘାତିକ ସେନ୍ସେସନ୍ କ୍ରିଏଟ୍ କରିବ ରାଜନୀତିରେ ଫାଇଦା ଉଠାଇବା ପାଇଁ ମଣିଷ ଏତେ ଜଘନ୍ୟ କାମ କରିପାରେ ଆଗାମୀ ବିଧାନସଭା ନିର୍ବାଚନରେ ଶାସକ ଦଳର ପ୍ରାର୍ଥୀ ଶ୍ରୀ ସୁମନ୍ତ ସାହୁଙ୍କ ଭାବମୂର୍ତ୍ତି କ୍ଷୁର୍ଣ୍ଣ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଶ୍ରୀ ବୈଦ୍ୟନାଥ ମହାନ୍ତିଙ୍କ ୟୁନିୟନ୍ ପକ୍ଷରୁ ହତ୍ୟାକାଣ୍ଡ ସହିତ ସୁମନ୍ତ ସାହୁଙ୍କୁ ଜଡ଼ିତ କରାଯାଇ ମିଥ୍ୟା ସମ୍ବାଦ ପ୍ରଚାର କରାଯାଇଛି ଆମ ପ୍ରତିନିଧି ଶ୍ରୀ ସତ୍ୟପ୍ରକାଶ ଚୌଧୁରୀଙ୍କ ବିବରଣୀରୁ ପ୍ରକାଶ ଯେ ଅକ୍ଟୋବର 4 ରାତିରେ ଶ୍ରୀ ବୈଦ୍ୟନାଥ ମହାନ୍ତିଙ୍କ ଗୋଷ୍ଠୀ ଦ୍ୱାରା ନିୟୋଜିତ କୁଖ୍ୟାତ ଦାଗୀ ଝୁଲ ପ୍ରଧାନ ସ୍ୱହସ୍ତରେ ଏହି ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଛି ଭାରି ଇଣ୍ଟରେଷ୍ଟିଂ ବୁଝିଲ ଚାରୁ ଏତେ ଦିନ ପରେ ଦେଶ ବାର୍ତ୍ତାରେ ସତ ଘଟଣାଟା ବାହାରିଲା ସେ ଯେଉଁ ମଧୁପୁରରେ ଶ୍ରମିକ ପରିବାରର ହତ୍ୟାକାଣ୍ଡ ହୋଇଥିଲା ମନେ ପଡ଼ୁଛି ବୁଝିଲ ସେଇଟା ସୁମନ୍ତ ସାହୁର ୟୁନିଅନ୍ ଲୋକ କରିନାହାନ୍ତି ବୈଦ୍ୟନାଥ ମହାନ୍ତିର ୟୁନିଅନ୍ ବାଲା କରିଛନ୍ତି ଦେଶବାର୍ତ୍ତାରେ ଯାହା ବାହାରିଛି ସେଇଟା ସତ୍ୟର ଉଦ୍ଘାଟନ ହେଉ କି ଅସତ୍ୟର ଅର୍ଚ୍ଚନା ହେଉ ସେଇଟା ଦେଶବାର୍ତ୍ତାର ଅବଦାନ ମୋର ନୁହେଁ ମୁଁ ତ ଜଣେ ସାମାନ୍ୟ ରିପୋର୍ଟର ସାମାନ୍ୟ ତମେ ସାମାନ୍ୟ ରିପୋର୍ଟର କିଏ କହିଲା ମୁଁ ସାମାନ୍ୟ କି ଅସାମାନ୍ୟ ସେଇଟା ମୋଠୁ କ'ଣ ଆପଣ ବେଶୀ ଜାଣିଛନ୍ତି ସୁମନ୍ତ ବାବୁ ସାମାନ୍ୟ ତମେ ସାମାନ୍ୟ ରିପୋର୍ଟର ହେଇଥିଲେ ବୈଦ୍ୟନାଥ ମହାନ୍ତି ଭଳି ଗୋଟାଏ ଦୁର୍ଦ୍ଦାନ୍ତ ଲୋକର ସ୍ୱରୂପଟା ଏମିତି ଖୋଲିପାରିନଥାନ୍ତ ସେହି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଏତେ ବାଟରୁ ଦୌଡ଼ି ଆସିଛି ଅଭିମନ୍ୟୁ ବାବୁ ଦେଶ ବାର୍ତ୍ତାରେ ବାହାରିଛି ଉଦୟ ଜେନା ପରିବାରକୁ ମର୍ଡର କରିବାର ଯୋଜନା ଅକ୍ଟୋବର 3 ରାତିରେ ମଧୁପୁରେ ମୋରି ବଗିଚା ଘରେ ହେଇଥିଲା ଏଇଆ ନା ହେଲେ ଅକ୍ଟୋବର 1-6 ପର୍ଯ୍ୟନ୍ତ ମୁଁ ମଧୁପୁରେ ମୋଟେ ନଥିଲି ମୁଁ ଥିଲି ଭୁବନେଶ୍ୱର ଗେଷ୍ଟ ହାଉସ୍ ରୁମ୍ ନମ୍ବର 303 ହଁ ଶ୍ରମିକମାନଙ୍କର ରାଜ୍ୟସ୍ତରୀୟ ତାଲିମ ଶିବିର ସେତେବେଳେ ଚାଲିଥିଲା ଭୁବନେଶ୍ୱରରେ ଅକ୍ଟୋବର 1-6 ପର୍ଯ୍ୟନ୍ତ ଆହୁରି ଶୁଣିବେ ଜେଲ୍ ଭାଙ୍ଗି ଝୁଲ ପ୍ରଧାନ ମଧୁପୁରରେ ଯେଉଁ ଉଦୟ ଜେନା ପରିବାରକୁ ମର୍ଡର କରିଛି ବୋଲି କୁହାହେଉଛି ଜେଲ୍ ଭାଙ୍ଗିଲା ପରେ ସେ ଓଡ଼ିଶାରେ ନଥିଲା ସେପ୍ଟେମ୍ବର 25 ଠାରୁ ଅକ୍ଟୋବର 9 ପର୍ଯ୍ୟନ୍ତ ସେ ଥିଲା କଲିକତାରେ ଇମ୍ପସିବୁଲ ସେଇଟା କେବେ ହେଇପାରେ ନା ଭୁବନେଶ୍ୱର ଟୁ ମଧୁପୁର ଖୁବ୍ ବେଶୀ ହେଲେ 1 ବାଟ ଗେଷ୍ଟ ହାଉସ୍ ରେଜିଷ୍ଟର ନାଁ ଦସ୍ତଖତ କଲେ ବି ଗୋଟେ ଲୋକ ସନ୍ଧ୍ୟାରେ ମଧୁପୁର ଯାଇ ଭୁବନେଶ୍ୱର ଫେରି ଆସିପାରିବ ରାତିରେ ଆଉ ଝୁଲ ପ୍ରଧାନ ଚିଠି ଝୁଲ ପ୍ରଧାନ ହେଉଛି ଗୋଟେ କ୍ରିମିନାଲ ଯିଏକି ପଇସା ପାଇଁ 3-3 ନିରୀହ ପ୍ରାଣୀଙ୍କର ଜୀବନ ନେଇପାରେ ପିଛିଲା ତାରିଖ ଦେଇ ନିଜ ହାତରେ 2-3 ଚିଠି ଲେଖିବା ତା ପାଇଁ କ'ଣ ବଡ଼ କଥା ସତ କଥାଟାକୁ ଏଡ଼େଇ ଦେବା ପାଇଁ ଏସବୁ ନିଶ୍ଚୟ ସେ ବୈଦ୍ୟନାଥ ମହାନ୍ତିର ଚାଲ ହେଇପାରେ କିନ୍ତୁ ଏ ଚାଲ ଯେ ଆମ ନ୍ୟୁଜ୍ ବିରୁଦ୍ଧରେ ସେ କଥା ଭୁଲି ଯାଉଛ କାହିଁକି ନ୍ୟୁଜ୍ ପଢି
किसी समय पूर्व मंत्री मत टेलीफोन करते बैद्यनाथ महांति जदि एम चाल खेली विरुद्ध आम को किसी चाल खेल पड़ो देखूँ तो आज्ञा आम कागज बैद्यनाथ महांतिर गोलाम नुहे कि सुमंत साहूर गोलाम नुहे विभिन्न सूत्र जो तथ्य संग्रह कर मुझे रिपोर्टा देटा पूरापूरी निरपेक्ष रिपोर्ट मधुपुर केस्रे एकमात्र मिशन थिला सत्यर सन्धान जहा कह पे सत्य प्रकाश ये सत जिनटा ना भारी गोलमाया ठीक भालु लांगुर पर थे धरीचे तो छाड़बार उपाय ना आउ जदि छाड़ तो भालु कमुड़े मल ठीक अच्छे तुम कथाटा मु मिनिस्टर बुझे कहीदेवि आज्ञा जदि किसी खराब न भावे गोटे कथा पचार मिनिस्टर टी किए आमर कागज रिपोर्टिंग उपरे नजर कहीं शुभाकांक्षी शुभाकांक्षी सत्य बहुत दिन परिचय तो नेशनल मुवमेंट काम करते हेलो कौच हाँ हाँ दिं आज्ञा बहुत दिन बचे ये आप विषय कथबार्ता करी सत्यप्रकाश सागर माने आमर संपर्क के पुणा कौन कहले हाँ बुझीगली इनफैक्ट आम से आज्ञा से कथा मन अच्छी तो थैंक यू सो मच डोंट बदर सत्य आमर आउ किछ करिवार नै योर रिपोर्ट स्टैंड्स कौन बुझ पाइल आउ किछ करिवार दरकार नै माय रिपोर्ट स्टैंड्स योर रिपोर्ट स्टैंड्स आउ किछ करिवार दरकार नै भलो त हला पुणी त चिंता कोन पे ना रश्मि तार अर्थ आहुरी किसी करिवार दरकार अच्छे मो रिपोर्ट खाली स्टैंड कले चलिबनि आहुरी मजबूत हवा दरकार मिछटा रे त दुश्चिंता करछंती चाटा पी दियंतु दुश्चिंता बथे आउ का रहू कहार बैद्यनाथ महांतिर भुवनेश्वर गेस्ट हाउस आ झूल प्रदान चिठी को धरी से लोक मत जो चाल खेली से चालटा धरा पड़ जा दुश्चिंता आपण को सब कथार संदेह हाँ संदेह से संदेह को धरी बोली तो सत्यर सन्धान पर साहस कर रश्मि जान ए चाल रो अर्थ कौन यार अर्थ हो जो रिपोर्ट देश बार्तार से रिपोर्ट मिछ भूल मनगढ़ा तुम्हें कौन भाव अपमान को आखि बुझी सही जी मत क्षमा कर बुझुच्छी आ दरकार नहीं आज कर दरकार अच्छे मुझे बेस उत्तेजित हो जाऊँ रश्मि किसी खराब भावन एथर मुझ तुम आडभइस ने कह मोर लाइन अफ आक्शन टा कौन हवा दरकार जेल भांगी पल कौन खुनी आसामी सी कौटे अच्छे जड़े निज हाथ में केवे क्या चिठी लिखे मुझे ए पॉइंट हैट्स ऑफ टू यू रश्मि तीन टा तीस डेस्टिनेशन कटक देवलसाई छक झूल प्रधान ककई कानु प्रधान दर्जी दुकान एठी दर्जी कानू प्रधान हां मोर नाम कानू प्रधान मु होची देशवार्ता कागज रे रिपोर्टर तमे झूल प्रधान रो ककई ना ककई की ककई हो से बाकीटा से मोर किछ समर नै ता काम रे सी होची मो काम रे मु झूल प्रधान जो तीनटा चिट्ठी तमु लेखिछि फेर से चिट्ठी तीनी चार दिन हला ए चिट्ठी सगा से छेकु छेको लोक मो पाकु को आछंती मो धंधा तो मते बळौछु ये पूणी गोडा धंधा जुटे छथि आउ से धागीटा दिने नै ना काले नै बचीच कि मल जला ना कि कहू ना कौन छाड़ा तीन दिन चिठी चिठी तेज पठे निज हाथ लेखा चिठी
मु जानी थी तुम ठीक आसो बोली चिठी तीन टा खोजा केमती जान ले तुम्हें केमती जान ले झूल प्रधान को लगे कि उदय जेनार परिवार को मुझे खोजु आप रिपोर्ट को चैलेंज कर अरे चैलेंज कर कौन अच्छी सूर्य उदय तो पूर्व दिखा कौन चैलेंज कर दरकार आपड़ तेल सूर्य पाखे पहुँचीगले मुझे ढड़ा ही मटी उपर रास्ता उपर एथर कहतु मो पाखे किसी कम था तुम पाखे मोर किसी कम ना तुमर काम अच्छी मो पास ये चिठी झूल प्रधान लिखी कानू प्रधान पाक ये चिठी गुड़ा खोजा तुम आस हाँ किंतु ये चिठी आप पाइले मुझे देखु तुम्हें जमी पुलिस इन्स्पेक्टर भाया मत जेरा कले अरे बाबू चिठी तो चिठी से कौटू आसला केमी आसला से थोड़ा तुमको कौन मिल या भर निश्चय किसी जालियाती अच्छी तुम्हें कौन कौ जालियाती कर तीन तीन थर एम एल ए पा लोक से चिठी गुड़ाक देख एनभलप उपर कलिकता पोस्ट ऑफिस आ कटक पोस्ट ऑफिस मोहर अच्छी मोहर रे तारीख भी अच्छी ए चिठी गुड़ाक आपण पाक आसला कहले तो कह बुड़गला लोक कूटा खीय के आशा कै जिते बड़े देख ली झूल पधा ना सांगे तुम्हें मो ना को जोड़ी रीतिमत गोटे नाटक आरंभ करने को बस लेते मुझे उपाय न देखी मुझे खोजी बुलिली झूल प्रधान कई आत्मीय स्वजन अच्छा कि ना भाग्य को मुझे खबर पाई झूल प्रधान ककई कानू प्रधान कटक दर्जी कम करेत को दैव साहला भाई मुझे पाखु खबर पाई जो झूल प्रधान कानू प्रधान पाक तीन तीन टा चिठी दे चिठी गुड़ा तो दरकार नहीं चिठी गुड़ा आप रख दयाक मो कम मत कर दि चेक इन चेक आउट ये दुटा जगह सिग्नेचर ठीक अच्छे या विषय मोर कि पचार ना मोर पचार कथा अक्टोबर पहल रु अक्टोबर छः तारीख जाए रूम नंबर 303 रे रोते बैद्यनाथ महांती सी रात गेस्ट हाउस रोते ना बाहर कड़े जाते रात बैद्यनाथ बाबू बाहर कड़े जब आम कहीं देखना आपण मैंने तो सब जगी बस ना दिन बड़ कथ कहब ना किंतु सात दिन काल गाड़ीटा राति सारा गेस्ट हाउस अक्टोबर तीन तारीख रात व्यस्त हो किसी ना टे भाभी कहतु जस्ट ए मिनिट अक्टोबर तीन तारीख संध्या के बंधु को निमंत्रण करते बैद्यनाथ बाबू से स्नाक आनर भी अर्डर देते मैंने अक्टोबर तीन तारीख रात ही वाज भेरी मच इन द गेस्ट हाउस रूम नंबर 303 सार आप डाक रूम नंबर 303 अरे आपण आपण एठी कोण करछन कोण करछ तमे तो देखुछ तमे एठी कोण करथिल आपण कोण किछि जाननांदि बैद्यनाथ महांती प्राय प्रमाण कर देलेने अक्टोबर 3 तारीख राति रे से मधुपुरे नथिले सते हां केवल सेति कि नै प्रमाण मिलिलानी झूल प्रधान हत्याकांड पे आदु मधुपुर आसी नथिला आउ किछि आपण जहाँ सब मत कहिथिले से सब तबे कोन मिछ देखो सत्य प्रकाश थंडा मुंडरे चिंता न करी कोनोसी सिद्धांत रे पहुचिबा होची तम युवक मानकर बयसर दश मु मिछ कहूची कि सत कहूची सेटा बड़ कथा नुए बड़ कथा होची तमे तमर कर्तव्यटा ठीक भाबरे पालन करूच कि नाही
ଆପଣ ତ ନିଜେ କହିଥିଲେ ଅକ୍ଟୋବର ତିନି ତାରିଖ ରାତିରେ ବୈଦ୍ୟନାଥ ମହାନ୍ତିଙ୍କ ବଗିଚାରେ ବସି ଉଦୟଜେନା ପରିବାରର ହତ୍ୟା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା ଆଉ ଅକ୍ଟୋବର ଚାରି ତାରିଖ ରାତିରେ ଝୁଲ ପ୍ରଧାନ ଉଦୟଜେନା ପରିବାରକୁ ହତ୍ୟା କରିଥିଲା ଏବେ ବି ତ କହୁଛି ଆଉ ଏଇ ବିଷୟ କୋର୍ଟ କରି ତମେ ତମ ଖବରକାଗଜରେ ମୋ ଷ୍ଟୋରିଟାକୁ ଛାପି ଦେଇଛ ଏଥିରେ ଅସୁବିଧା କୋର୍ଟ ରହିଲା ଯଦି ବୈଦ୍ୟନାଥ ମହାନ୍ତି ମଧୁପୁରରେ ନଥିଲେ ଆଉ ଝୁଲ ପ୍ରଧାନ ମଧୁପୁର ଆସିନଥିଲା ତେବେ ଏ କାଣ୍ଡଟା ହେଲା କେମିତି ତାମାନେ ତମେ କଣ କହିବାକୁ ଯାଉଛ ଉଦୟ ଜେନା ଆଉ ତା ପରିବାରକୁ ହତ୍ୟା କରାଯାଇନଥିଲା ହେଇଛି ଗୋଟେ ଗରିବ ଶ୍ରମିକ ପରିବାରର ହତ୍ୟାକାଣ୍ଡକୁ ନେଇ ବଲ୍ ଖେଳ ଚାଲିଛି ସୁମନ୍ତ ବାବୁ ଏବେ ବି ସମୟ ଅଛି ଦୟାକରି ସତ ଘଟଣାଟା ମୋତେ ଖୋଲିକିରି କୁହନ୍ତୁ କିମ୍ବା କୁହନ୍ତୁ ଆପଣ କିଛି ଜାଣିନାହାନ୍ତି ବୋଲି ଏବେ ଆଉ ସମୟ ନାହିଁ ସତ୍ୟପ୍ରକାଶ ତମର ବି ନାହିଁ ମୋର ବି ନାହିଁ ଯାହା ସବୁ ସତ ଘଟଣା ମୁଁ ତମକୁ ସବୁ କହିଦେଇଛି ତମେ କ'ଣ ଭାବୁଛ ମୁଁ ଏତେ ଦାୟିତ୍ୱହୀନ ଯୋଉ କଥାଟା କହିସାରିଲା ପରେ ବି ପୁଣି ତମକୁ କହିବି ମୁଁ ଜାଣିନି ବୋଲି ତେବେ ଆପଣ କ'ଣ କହିବାକୁ ଚାହାନ୍ତି ଦାୟିତ୍ୱହୀନ ମୁଁ ମୋଟେ ନୁହେଁ ଆଦୌ ନୁହେଁ ଦାୟିତ୍ୱହୀନ ହେଇଥିଲେ ତମେ ନ୍ୟୁଜ୍ଟା ଛପେଇ ଦେଇ ଘରେ ଆରାମରେ ବସିଥାନ୍ତ ପୁଣି ଏମିତି ଖୋଳତାଡ଼ କରିବାକୁ ବାହାରକୁ ବାହାରି ନଥାନ୍ତ ଦାୟିତ୍ୱବୋଧ ତମର ଅଛି ସତ୍ୟପ୍ରକାଶ କିନ୍ତୁ ଧୈର୍ଯ୍ୟ ନାହିଁ ମୋତେ ତମେ ସନ୍ଦେହ କରୁଛ ନା ସତ୍ୟପ୍ରକାଶ ବୈଦ୍ୟନାଥ ମହାନ୍ତି ସପକ୍ଷରେ ସବୁ ପ୍ରମାଣ ଦେଖି ଆଉ ମୋଠୁ ସବୁ କଥା ଶୁଣିସାରିବା ପରେ ତମେ ନିଶ୍ଚୟ ମୋତେ ସନ୍ଦେହ କରୁଥିବ ଯେ ମୁଁ ମୋ ନିଜର ସ୍ୱାର୍ଥ ପାଇଁ ତମକୁ ଆଉ ତମ ଖବରକାଗଜକୁ ମିସ୍ଲିଡ୍ କରୁଥିବି ହଁ ମାନୁଛି ତା ବି ସମ୍ଭବ ଯଦି ମୁଁ ନିଜେ ମିସ୍ଲିଡ୍ ହେଇଥିବି ଆପଣ ମିସ୍ଲିଡ୍ ଆପଣଙ୍କୁ କିଏ ମିସ୍ଲିଡ୍ କରିଥାଇପାରେ ଗୋଟେ କଥା କହିବି ତମର କାମ ହେଲା ସତ୍ୟର ସନ୍ଧାନ କରିବା ଆଉ ସତ୍ୟର ଉଦ୍ଧାର କରିବା ଆଉ ସତ୍ୟ ହିମାଳୟ ପର୍ବତର ଘୋର ଜଙ୍ଗଲର କୌଣସି ଏକ ଗଛର ଗୋଟେ ଫଳ ନୁହେଁ ଯେ ତମେ ତାକୁ ବହୁତ ଖୋଜି ଖାଜି ସେ ଗଛକୁ ଚିହ୍ନି ଫଳଟା ଆଣି ନିଜ ପକେଟରେ ପୁରେଇ ଦେବ ଆପଣ ତେବେ କ'ଣ କହିବାକୁ ଚାହାନ୍ତି ସତ୍ୟର କୌଣସି ସ୍ୱରୂପ ନାହିଁ ଅଛି କିନ୍ତୁ ସ୍ୱରୂପଟା ଗୋଟେ କଣ୍ଟ୍ରୋଲ କମୋଡିଟି ନୁହେଁ ଯେ ତମେ ରେସନ କାର୍ଡ଼ ଦେଖିଲେ ତାକୁ ପାଇଯିବ ସତ୍ୟର ସ୍ୱରୂପ ସ୍ୱୟଂ ଆତ୍ମପ୍ରକାଶ କରିବ ରାତି ବହୁତ ହେଇଗଲାଣି ମୋ ସାଙ୍ଗେ ଖାଇବ ନା ଯାଉଛି ଠିକ୍ ଅଛି ମୁଣ୍ଡଟାକୁ ଥଣ୍ଡା କରି ଘରେ ଇଏ ଶୋଇପଡ଼ ମୁଁ ଶୋଇବାକୁ ଯାଉନି ସୁମନ୍ତ ବାବୁ ମୁଁ ଯାଉଛି ରିପୋର୍ଟ ଲେଖିବାକୁ ରିପୋର୍ଟ ପୁଣି କି ରିପୋର୍ଟ ଯାହା ଆଜି ଜାଣିଲି ବୈଦ୍ୟନାଥ ମହାନ୍ତି ଆଉ ଝୁଲ ପ୍ରଧାନ ସମ୍ପର୍କରେ ଦେଖ ସତ୍ୟପ୍ରକାଶ ତମେ ନିଜେ ନିଜେ ଏ ଭୁଲ କରୁଛ ଆଉ ଏ ଭୁଲ ପାଇଁ ତମେ ନିଶ୍ଚୟ ପସ୍ତେଇବ ତମେ ମୋତେ ଗୋଟେ କଣ ସମୟ ଦେଇପାରିବ ଅନ୍ତତଃ କାଲି ସକାଳ ପର୍ଯ୍ୟନ୍ତ ତମର ସବୁ ପ୍ରଶ୍ନର ଉତ୍ତର ତମେ ମୋଠୁ ପାଇଯିବ ଲୋକମତର ଏଡିଟର ରବିମନୁ ପଟ୍ଟନାୟକ କହୁଛି କିଏ ଓହୋ ମଧୁପୁର ହଁ ହଁ ନ୍ୟୁଜ୍ ଏଡିଟର ଏଇଠି ଅଛନ୍ତି ବସିଛନ୍ତି ମୋ ପାଖରେ ହଁ କହ ମତେ କହ କ'ଣ ହେଲା ହଁ ମର୍ଡର ଧରା ପଡ଼ିଛି କନଫେସନ୍ ବି କରିଛି ଗୁଡ୍ ଦେଶ ବାର୍ତ୍ତାରେ ଯୋଉ ଝୁଲ ପ୍ରଧାନ ନାଁ ବାହାରିଛି ସିଏ ନୁହଁ ତ ଓହୋ ସିଏ ନୁହଁ ଆଉ ଜଣେ ଓହୋ ବୈଦ୍ୟନାଥ ମହାନ୍ତି ଏଥିରେ ସମ୍ପୃକ୍ତ ନୁହନ୍ତି ଆରେ ସେଇଟା ତ ମୁଁ ଜାଣିଛି ଆଗରୁ ହଁ ତେବେ ସେ ସୁମନ୍ତ ସାହୁଆ ଭିତରେ ନୁହଁ ଓ ସିଏ ବି ନୁହଁ ଆଚ୍ଛା ଆଚ୍ଛା ଆଇ ସି ତୁମେ ଗୋଟେ କାମ କର ସାଙ୍ଗେ ସାଙ୍ଗେ ଗୋଟେ ଟ୍ୟାକ୍ସି ଧରି ସିଧା ଏଇଠିକି ଚାଲି ଆସ ଏଠି ପ୍ରଫୁଲ୍ଲ ବାବୁ ଆଉ ସଞ୍ଜୟ ବାବୁ ପାଖରେ ବସିକିରି ନ୍ୟୁଜ୍ଟାକୁ ଠିକ୍ କରିଦେବ କାଲି ସକାଳ ଏଡିସନ୍ରେ ଏଇଟା ଆମର ଫ୍ରଣ୍ଟ ପେଜ୍ ଷ୍ଟୋରି ହବ ହଁ ଶୀଘ୍ର ଚାଲି ଆସ ହଉ ଖାଲି ଆମ କାଗଜର ନ୍ୟୁଜ୍ଟା ଭୁଲ ନଥିଲା ଦେଶ ବାର୍ତ୍ତାର ନ୍ୟୁଜ୍ଟା ବି ଭୁଲ ଏଇ ହତ୍ୟାକାଣ୍ଡରେ ବୈଦ୍ୟନାଥ ମହାନ୍ତି କିମ୍ବା ସୁମନ୍ତ ସାହୁ କେହି ସମ୍ପୃକ୍ତ ନୁହନ୍ତି ମର୍ଡର କରିଛି ଅନ୍ୟ ଜଣେ ଅନ୍ୟ କାରଣରୁ ମୁଁ ଯାହା ଖବର ପାଇଲି
ଉଦୟ ଜେନାର ସ୍ତ୍ରୀ ହେମ କଣ ହେଲା ତାର ପରେ ଟିକେ ଚରିତ୍ରଗତ ଦୋଷ ଥିଲା ଆସାମୀର କନଫ୍ୟୁସନ୍ ବି ଯାହା ଜଣାପଡ଼ୁଛି ଆଚ୍ଛା ଆପଣମାନେ ଫ୍ରଣ୍ଟ ପେଜ୍ର ମେକଅପ୍ଟାକୁ କମ୍ପ୍ଲିଟ୍ କରିନଥିବେ ଆମର ସେ ମଧୁପୁର ଲୋକ ଘଣ୍ଟେ ଭିତରେ ଆସି ପହଞ୍ଚୁ ସେ ଆସିବା ପରେ ତା ସାଙ୍ଗରେ ବସି ନ୍ୟୁଜ୍ ତାକୁ ଠିକ୍ କରି ତାପରେ କମ୍ପ୍ଲିଟ୍ କରିବେ ହଉ ଆପଣମାନେ ଆସିବେ ଲୋକମତ ରିପୋର୍ଟଟା ଭଲ କରି ଶୁଣ ସତ୍ୟ ଆସାମୀର ବୟାନ ଅନୁସାରେ ବିବାହ ପୂର୍ବରୁ ଆସାମୀ ସହିତ ଉଦୟ ଜେନାର ସ୍ତ୍ରୀ ହେମଲତାର ପ୍ରେମ ସମ୍ପର୍କ ଥିଲା କିନ୍ତୁ ହେମଲତା ସେ ସମ୍ପର୍କକୁ ଉପେକ୍ଷା କରି ସ୍ୱଇଚ୍ଛାରେ ଉଦୟ ଜେନାକୁ ବିବାହ କରିବାରୁ ଆସାମୀ ମନରେ ପ୍ରତିହିଂସାର ନିଆଁ ଜଳି ଉଠିଥିଲା ଦୀର୍ଘକାଳ ଧରି ସେ ପ୍ରତିଶୋଧ ନେବାର ସୁଯୋଗକୁ ଅପେକ୍ଷା କଲେ ମଧ୍ୟ ସୁଯୋଗ ପାଇନଥିଲା ପରବର୍ତ୍ତୀ କାଳରେ ମଧୁପୁର ମିଲ୍ରେ ଗୋଟିଏ ଚାକିରି ଯୋଗାଡ଼ କରି ଉଦୟ ଜେନା ସପରିବାରେ ମଧୁପୁର ଚାଲିଆସି ମିଲ୍ କଲୋନୀରେ ବସବାସ କରୁଥିଲା ଆସାମୀ ମଧ୍ୟ କିଛି ଦିନ ପରେ ମଧୁପୁରଠାରେ ପହଞ୍ଚିଥିଲା ଏବଂ ପ୍ରତିଶୋଧ ନେବାର ସୁଯୋଗକୁ ଅପେକ୍ଷା କରିଥିଲା ଗତ ଅକ୍ଟୋବର 4 ମଧ୍ୟରାତ୍ରିରେ ଆସାମୀ କୌଶଳକ୍ରମେ ଉଦୟ ଜେନାର ଘରେ ପ୍ରବେଶ କରି ହେମଲତା ତାର କନ୍ୟା ଟୁନିକୁ ହତ୍ୟା କଲାପରେ ଉଦୟ ଜେନା ସହିତ ତାର ଧସ୍ତାଧସ୍ତି ହୋଇଥିଲା କିନ୍ତୁ ଆସାମୀ ଉଦୟ ଜେନାକୁ କାବୁ କରି ତଣ୍ଟି ଚିପି ତାକୁ ମଧ୍ୟ ହତ୍ୟା କରିଥିଲା ମାଇ ଗଡ୍ ଲୋକମତ ତମ ସବୁ ପରିଶ୍ରମ ବୃଥା କରିଦେଲା ସତ୍ୟ ଏ ଆସାମୀ ଜଣକୁ କିଏ ଆସାମୀର ନାମ କିମ୍ବା ଠିକଣା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ତେବେ ପୋଲିସ ପକ୍ଷରୁ ଅନୁସନ୍ଧାନ ଚାଲୁ ରହିଛି ୟା ଭିତରେ କିଛି ରହସ୍ୟ ଅଛି ଆଜ୍ଞା ଆପଣ ପରମିଶନ ଦେଲେ ଏ ଘଟଣାର ପିଛା ମୁଁ ପୁଣି ଧରିବି ଆଉ ସତ୍ୟାସତ୍ୟ ଅନୁସନ୍ଧାନ କରିବି ଏତିକି ନ କଲେ ମୋ ନିଜ ଉପରୁ ନିଜ ରାସ୍ତା ତୁଟିଯିବ ଆଉ ସତ କଥାଟା ଯେଉଁ ଅନ୍ଧାରେ ଥିଲା ସେଇ ଅନ୍ଧାରେ ରହିଯିବ ପୁଣି ଏ ଡେଭଲପମେଣ୍ଟ ପରେ ଅନୁସନ୍ଧାନ କରି ଲାଭ ଲାଭ କ୍ଷତିର ପ୍ରଶ୍ନ ନାହିଁ ଆଜ୍ଞା ଦେଶବାର୍ତ୍ତା କାଗଜ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ମୋତେ ପୁଣି ମଧୁପୁର ଯିବାକୁ ହବ ଏ ଲୋକ ମତରେ ଯାହା ବାହାରିଛି ସେଇଟା ଯଦି ସତ ହେଇଥାଏ ସେଇଟା ଯେ ସତ ସେଇଟା ବି ଆମର ଜାଣିବା ଦରକାର ସେଇ ଲୋକ ମତରେ ତ ପୁଣି ଏ ଘଟଣାର 3-3 ଭର୍ସନ ବାହାରିଲା କାହିଁକି ଆଉ କେଉଁ ପରିସ୍ଥିତିରେ ଲୋକମତ ବାରମ୍ବାର ସ୍ୱର ବଦଳିବାରେ ଲାଗିଛି ସେଇଟା ଜାଣିବା ନିହାତି ଦରକାର ଜାଣି କ'ଣ କରିବ ଆରେ ଲୋକମତରେ କ'ଣ ବାହାରିଲା ନ ବାହାରିଲା ସେଥିରେ ଆମର କ'ଣ ଯାଏ ଆସେ କିଛି ଯାଏ ଆସେ ନା ପ୍ରଥମେ ଯେତେବେଳେ ଲୋକମତରେ ଉଦୟ ଜେନା ତା ପରିବାର ଭୋକ ବସରେ ପଡ଼ି ଆତ୍ମହତ୍ୟା କରିଛି ବୋଲି ବାହାରିଲା ସେତେବେଳେ ଆମେ କ'ଣ କରିଥିଲେ ଚୁପଚାପ ରହିଲେ କିନ୍ତୁ ପୁଣି ଯେତେବେଳେ ଉଦୟ ଜେନା ଆଉ ତା ପରିବାରର ମର୍ଡର ସହିତ ସୁମନ୍ତ ସାହୁ ଜଡ଼ିତ ବୋଲି ଷ୍ଟୋରି ବାହାରିଲା ସେତେବେଳେ ଆମେ କାହିଁ ଚୁପଚାପ ରହିପାରିଲେନି କାହିଁକି ନା ସତ କଥାଟା ବାହାର କରିବାର ଦାୟିତ୍ୱଟା ଆମ ଉପରେ ପଡ଼ିଗଲା ଆପଣ ମୋତେ ନିଜେ ତ ମଧୁପୁର ପଠାଇଥିଲେ ସେ କଥାଟା ଠିକ୍ ହେଲେ ବର୍ତ୍ତମାନ ସିଚୁଏସନ୍ ଯାହା ହେଇଛି ତାକୁ ଧରି ମାତିବାଟା ନ ମାତିଲେ ଆମରି କାଗଜ ଲୋକ ହସା ହେବ ଆଜ୍ଞା ଆମରି କାଗଜ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ ଆପଣ ଭୁଲି ଯାଉଛନ୍ତି ସାର୍ ଉଦୟ ଜେନା ମର୍ଡର ପାଇଁ ଏମ୍ଏଲ୍ଏ ବୈଦ୍ୟନାଥ ମହାନ୍ତିଙ୍କୁ ଦାୟୀ କରି ଆମ କାଗଜରେ ଗୋଟେ ଲମ୍ବା ଚୌଡ଼ା ରିପୋର୍ଟ ବାହାରି ସାରିଛି ସେଟା ତ ତମ ରିପୋର୍ଟ ହଁ ମୋର ଆଉ ସେଇଥିପାଇଁ ଏ ଘଟଣାର ପିଛା ଛାଡ଼ିବିନି ବୋଲି ମୁଁ ନିଷ୍ପତ୍ତି କରିଛି କ'ଣ କରିବ ବୋଲି ଭାବିଛ ବିଶେଷ କିଛି ନୁହେଁ ପ୍ରଥମେ ମୋତେ ଜାଣିବାକୁ ପଡ଼ିବ ଆସାମୀଟା କିଏ କେଉଁ ପରିସ୍ଥିତିରେ ଉଦୟ ଜେନା ପରିବାର ହତ୍ୟାକାଣ୍ଡ ଘଟିଲା ସେଟା ଜାଣିଲା ପରେ ପୁଣି ଆସାମୀ ଜାଣିବା କ'ଣ ଦରକାର କେଉଁ ଗାଁର କିଏ ଗୋଟେ ଲୋକ ହେଇଥିବ ସେଇଠି ତ ମୋର ସମସ୍ୟା ଯଦି ଗୋଟେ ଗାଁର କିଏ ଗୋଟେ ଲୋକ ଏତେ ସବୁ କାଣ୍ଡ କରିଛି ବୋଲି ଏତେ ଦିନ ପରେ ଲୋକମତରେ ବାହାରିଲା ତେବେ ସେ ହତ୍ୟାକାଣ୍ଡ ପାଇଁ ନିର୍ଦ୍ଦୋଷ ଲୋକମାନଙ୍କର ମୁଣ୍ଡ ବଥା ହେଉଥିଲା କାହିଁକି ଏତେ ସନ୍ଦେହ ଏତେ ଆଶଙ୍କା ଏତେ ଅନୁସନ୍ଧାନର କ'ଣ ଦରକାର ଥିଲା ତେବେ ତୁମେ ଧରି ନେଇଛ ଲୋକମତରେ ଯାହା ବାହାରିଛି ତା ଠିକ୍ ନୁହେଁ ଠିକ୍ ନୁହେଁ ବୋଲି କେମିତି କହିବି ଠିକ୍ ବି ହେଇପାରେ ମୋର କାମ ହେଉଛି କାହିଁକି ଠିକ୍ କେମିତି ଠିକ୍ କିମ୍ବା ଆଦୌ ଠିକ୍ ନୁହେଁ ସେତିକି ଜାଣିବା ନହେଲେ ଗୋଟେ ବିପଦ ଅଛି ଦେଶବାର୍ତ୍ତା ପାଇଁ ଆଉ ମୋ ପାଇଁ ବି ମାନହାନି ମୋକଦ୍ଦମା